ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିଭର୍ସ ଏକାଡେମି ତରଫରୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, ଯେଉଁମାନେ କି ଯେଉଁ ଆମର ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଅପେକ୍ଷା କରି ବସିଥିଲେ ତାର ଖୁସିର ସମୟ ଆସିଯାଇଛି। ଆପଣ ଜାଣିଛନ୍ତି ଗତକାଲି ଆପଣଙ୍କର ଗୋଟେ ଆସିଯାଇଥିଲା ନୋଟିଫିକେସନ୍ ଓଡ଼ିଶା ଏସ୍ଏମ୍ଇ ତରଫରୁ। ତ ବର୍ତ୍ତମାନ ସେ ନୋଟିଫିକେସନ୍ ସମ୍ପର୍କରେ ଆଲୋଚନା କରିବା କି ଆପଣଙ୍କର ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ ଯାଉଛି, ଆପଣଙ୍କର ଦୁଇଟା ଫେଜ୍ର ହେବ, ଯେଉଁଟାକି ଆପଣଙ୍କର ନେକ୍ସଟ ଫେଜ୍ ତ ଇଲେକ୍ସନ୍ ପରେ ଆସିବ, ଯଦି ଆସିଲା ତ ଭଲ କଥା। ତ ବର୍ତ୍ତମାନ ଯେଉଁ ପ୍ରଥମ ଫେଜ୍ରେ ଆସିଯାଇଛି, ଦେଖନ୍ତୁ 20,000 ପୋଷ୍ଟ ଆପଣଙ୍କର ଆସିବାର ଥିଲା, ତାର ନୋଟିଫିକେସନ୍ଟି ଆସିଛି, ଚାଲନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ତେବେ ବର୍ତ୍ତମାନ ଦେଖିବା ଆପଣଙ୍କ ସେ ନୋଟିଫିକେସନ୍ଟି ପୁରା ଭାବେ ଦେଖିନେବା। ଦେଖନ୍ତୁ ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟଙ୍କର ଯେଉଁ ଜଜମେଣ୍ଟ ଆସିଥିଲା କି ବିଇଡି ପିଲାମାନେ ଯେଉଁ ଆପଣଙ୍କର ଯେଉଁ ପ୍ରାଇମେରୀ ରହୁଛି କ୍ଲାସ୍ 1 ରୁ କ୍ଲାସ୍ 5 ପାଇଁ ଏଲିଜିବଲ୍ ନୁହଁ, ତାକୁ ହିଁ ଫଲୋ କରାଯାଇଛି। ବର୍ତ୍ତମାନ ଯେଉଁ ନୂଆ NCTE ରୁଲ୍ ଆସିଛି, ସେ ଅନୁସାରେ ଆପଣ ଯଦି ପେପର୍ 1 ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁଟାକି ଆମର 1 ରୁ 5 କ୍ଲାସ୍ ଜଣେ ପ୍ରାଇମେରୀ ଟିଚର୍ ପାଇଁ, ତେବେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ ଅଛି ନା ଆପଣଙ୍କର +2 ରହିବା ଦରକାର, ତା ସହିତ ଆପଣଙ୍କର DLED ରହିବା ଦରକାର, ତା ସହ ଆପଣ OTET ପେପର୍ 1 କ୍ୱାଲିଫାଇ କରିଥିବାର ଅଛି। ଏହା ଥିଲା ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଫର୍ 1 ରୁ 5 କ୍ଲାସ୍ ବା ପ୍ରାଇମେରୀ। ଯେତେବେଳେ ଆପଣ ଅପର୍ ପ୍ରାଇମେରୀକୁ ଯାଉଛନ୍ତି କ୍ୟାଟେଗୋରୀ 2 ଫର୍ କ୍ଲାସ୍ 6 ରୁ 8, ଯେତେବେଳେ ଆପଣ ଦେଖନ୍ତୁ ଏଇଠି ବିଇଡି ପିଲା ଏଲିଜିବଲ୍ ଅଛନ୍ତି, ଆପଣଙ୍କର ଗ୍ରାଜୁଏସନ୍ +CT +OTET ପେପର୍ 2, ନହେଲେ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଗ୍ରାଜୁଏସନ୍ +BED +Paper 2, ନହେଲେ ଆପଣଙ୍କର ଯେଉଁ +2 ସହିତ ଆପଣ ଯଦି BLED କରିଛନ୍ତି ବ୍ୟାଚଲର୍ ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ତେବେ ବି ଏଲିଜିବଲ୍। ନାହିଁ ତ ଆପଣ ଯଦି ହାୟର ସେକେଣ୍ଡାରୀ ସହିତ ଆପଣ ଯେଉଁ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ BA BSc BED ଯାହା ବି କରିଛନ୍ତି ସେଇଟା ବି ଏଲିଜିବଲ୍ ରହିବ, କିନ୍ତୁ ଆପଣ ତା ସହିତ ପେପର୍ 2 କ୍ୱାଲିଫାଇ କରିଥିବାର ଅଛି ଆପଣ OTET ର। 1 ରୁ 5 ପାଇଁ ଆପଣ ପେପର୍ 1 ଦରକାର, 6 ରୁ 8 ପାଇଁ ଆପଣଙ୍କ ପେପର୍ 2 ର OTET କ୍ୱାଲିଫିକେସନ୍ ଦରକାର। ତ ଏହା ଥିଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ଆପଣ କ୍ୱାଲିଫିକେସନ୍। ଆଉ ଆପଣଙ୍କର ଯେଉଁ ଏଜ୍ ତ ରହିଲା, ଆପଣଙ୍କର ଏଜ୍ ଦେଖନ୍ତୁ ମିନିମମ୍ ଏଜ୍ ଆପଣଙ୍କର 18 ଅଛି ଏବଂ 38 ଅଛି ଆପଣଙ୍କର, ଯେଉଁଟାକି ମ୍ୟାକ୍ସିମମ୍ ଏଜ୍। ତ ଆପଣ 18 ରୁ 38 ବର୍ଷ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହ ଆପଣ ଯେଉଁ ରିଲାକ୍ସେସନ୍ ଦିଆଯାଉଛି SC ST ଓମେନ୍ SC BC 5 ବର୍ଷ ପାଇଁ ଆପଣଙ୍କୁ ରିଲାକ୍ସେସନ୍ ଦିଆଗଲା। ସେଠି ଆପଣ ଯଦି PWD କ୍ୟାଣ୍ଡିଡେଟ୍ ଅଛନ୍ତି ତେବେ ଆପଣଙ୍କୁ 10 ବର୍ଷ ପାଇଁ ରିଲାକ୍ସେସନ୍ ଦିଆଯାଇଛି। ତ ଏହା ଥିଲା ଆପଣଙ୍କର। ତା ସହ ଆପଣଙ୍କର ଆପଣ ଜାଣିଛନ୍ତି ଯେଉଁଟାକି ସିଲେକ୍ସନ୍ ପ୍ରୋସିଜର୍ ହେବ, ଅନଲାଇନ୍ ଆପ୍ଲିକେସନ୍ ଆସିଯିବ, ଅନଲାଇନ୍ ଆପ୍ଲିକେସନ୍ ଆସିଲେ ଆପଣ ଅନଲାଇନ୍ ହିଁ ଆପ୍ଲାଏ କରିବେ। ତା ସହ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ କମ୍ପ୍ୟୁଟର୍ ବେସ୍ଡ ଏକ୍ଜାମ୍ ହେବ, ଅନଲାଇନ୍ କମ୍ପ୍ୟୁଟର୍ ବେସ୍ଡ ଟେଷ୍ଟ ହେବ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ବାହାରିବ କ୍ୟାଟେଗୋରୀ, ମନେ ରଖନ୍ତୁ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିବ, ତା ଅର୍ଥ କ'ଣ ଏଇଟା ସମ୍ପୂର୍ଣ୍ଣ ଭାବେ ଏକ୍ସପ୍ଲେନ୍ କରାଯାଇଛି। ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିବ ତ ଆପଣ ପ୍ରିଫରେନ୍ସ ଦେବେ, ଆପଣଙ୍କର ଯେଉଁଟା ମେରିଟ୍ ଲିଷ୍ଟ ଆସିବ ଆପଣ ସେଇ ଅନୁସାରେ ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ, ସେଇ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅନୁସାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ମିଳିବ। ତେବେ ଯଦି 2ଟି ପିଲାଙ୍କ ମଧ୍ୟରେ ଯଦି ମାର୍କ ଟାଲି ହୋଇଯାଏ ତେବେ ସେମାନଙ୍କର କିପରି ଆମେ ସିଲେକ୍ସନ୍ ହେବ ନା, ଆପଣଙ୍କର ଯେପରି ଭାବେ ଡେଟ୍ ଅଫ୍ ବାର୍ଥ ଦେଖାଯିବ, ଯାହାର ଅଧିକ ଡେଟ୍ ଅଫ୍ ବାର୍ଥ ଥିବ ସିଏ ଯିବେ, ନହେଲେ ନାହିଁ ତ ଆପଣଙ୍କର +2ରେ ଯାହାର ଅଧିକ ମାର୍କ ଥିବ ତାଙ୍କୁ ଧରାଯିବ। ଯଦି ଡେଟ୍ ଅଫ୍ ବାର୍ଥ ବି ଟାଲି ହୋଇଯାଉଛି ତେବେ +2 ମାର୍କକୁ କନ୍ସିଡ଼ର୍ କରାହେବ। ତାପରେ ଆପଣ ଯେତେବେଳେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିଥିବ ତାକୁ ଆପଣ ଆଉ ଥରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସବୁ କିଛି ଓକେ ହୋଇସାରିଲା ପରେ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ ସେ ଅନୁସାରେ ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଥିବେ, ସେ ଅନୁସାରେ ଆପଣଙ୍କୁ ସିଲେକ୍ଟ କରାଯିବ। ଏହା ଥିଲା ଆପଣଙ୍କର ଯେଉଁ ବର୍ତ୍ତମାନ ଆସିଯାଇଛି ଗୋଟେ ନୋଟିଫିକେସନ୍, ସମ୍ପୂର୍ଣ୍ଣ ନୋଟିଫିକେସନ୍। ଆଉ ତ ଏଇ ମାସ ଶେଷ ସୁଦ୍ଧା ହିଁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ମଧ୍ୟ ଆରମ୍ଭ ହୋଇଯାଇପାରେ, ଦେଖାଯାଉ କ'ଣ ନୋଟିଫିକେସନ୍ ଆଗକୁ ଆସୁଛି। ତେବେ ଆଜିର ଭିଡ଼ିଓରେ ଏତିକି ଥିଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।